ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତିରୁ ଅତି ପ୍ରିୟ ସିରିଏଲ ଭାଗ୍ୟ ଖେଳୁଛିରେ ଦମଦାର ସିନ୍ ଅଛି। ଲିପିକା ଘର ଛାଡ଼ି ଗଲାବେଳେ ଆୟୁଷ ଅଟକେଇ ପରିବାର ଆଗରେ କହିବେ, "ତମେ ଏଠୁ କୁଆଡ଼େ ବି ଯାଇପାରିବନି ତମେ।" ତାପରେ ଆୟୁଷଙ୍କ ମା କହିବେ, "ତୁ ଏ କ'ଣ କରୁଛୁ ଆୟୁଷ? ଏ ଝିଅ ତୋ ଜେଜେମାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରିଥିଲା ଆୟୁଷ।" ତାପରେ ଆୟୁଷ କହିବେ, "ଏ ଝିଅ ଲୋକଙ୍କ ଜୀବନ ବଞ୍ଚେଇ ପାରେ ମା, କାହା ଜୀବନ ସିଏ ନେଇପାରିବେନି। ଯେପର୍ଯ୍ୟନ୍ତ ଏ କଥାର କୌଣସି ପ୍ରମାଣ ମିଳିନି ଆଉ ସେ ଲାଲ ମେଡ଼ିସିନର ଷ୍ଟ୍ରିପ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଇଏ କୁଆଡ଼େ ବି ଯାଇପାରିବେନି।" ଆପଣମାନଙ୍କୁ ଆଜିର ପ୍ରମୋରେ ଲିପିକାକୁ ଆୟୁଷ ସପୋର୍ଟ କରିବାର ଦେଖି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ ଦିଅନ୍ତୁ। ଆଜି ରାତି 8ଟାରେ ଦେଖନ୍ତୁ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ। ଦେଖିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ।